ବର୍ତ୍ତମାନ ଆମର ତେଲ ଗରମ ହେଇଗଲାଣି, ଏଥିରେ ଆମେ କ'ଣ କରିବା ନା ଯେଉଁ ପନିର ବଲ୍ ଗୁଡ଼ା କରିକି ରଖିଥିଲେ ଏଥିରେ ଗୋଟେ ଗୋଟେ ସେଥିରେ ଆମେ ଛାଡ଼ିବା। ଦେଖନ୍ତୁ ଆସ୍ତେ କିନା ଛାଡ଼ିବେ, ତେଲଟାକୁ ବେଶୀ ହାଇ ନଥିବ, ବେଶୀ ଲୋ ନଥିବ, ବାସ୍ ଟିକେ ଦେଖନ୍ତୁ ଟିକେ ଲାଲ ପଡ଼ି ଆସିବ। ଆମେ ତାକୁ ବଲ୍ ଗୁଡ଼ାକୁ କ'ଣ କରିବା ନା ବାହାର କରିଦେବା, ବେଶୀ ଆମେ ଲାଲ ପକେଇବାନି, ଆମର ଟାଣ ହେଇଯିବ, ହାଲକା କରିବା। ପଡ଼ୁଛି ଆମ ଦେଖା ହେଉଛି।